ମାଧବ ବହୁତ ଗରିବ ଲୋକ ଥିଲା। ତାର ପାଞ୍ଚ ପାଞ୍ଚଟା ପିଲା ଥିଲେ, ଚାରୋଟି ଝିଅ ଆଉ ଗୋଟେ ବୋଲି ପୁଅ। ମାଧବର ସ୍ତ୍ରୀ ପ୍ରଜ୍ଞା ଘରେ ପାମ୍ପଡ଼ ବନଉଥିଲା ଆଉ ମାଧବ ତାକୁ ଯାଇ ଗାଁ ଗାଁରେ ବିକ୍ରି କରୁଥିଲା। ଦିନେ ପ୍ରଜ୍ଞା କହିଲା, ହେଇଟି ଶୁଣୁଛ, ଆମର ପାଞ୍ଚ ପାଞ୍ଚଟା ପିଲା, ତୁମେ ପାମ୍ପଡ଼ ବିକ୍ରି କଲେ ବି ଆମ ଘର ଚଳୁନି। ଯାହା ରୋଜଗାର କରୁଛ ସେତିକି ଘର ଖର୍ଚ୍ଚକୁ ନିଅଣ୍ଟ। ଏମିତି ହେଲେ ତ ଆମେ ଆମ ପିଲାଙ୍କ ଭବିଷ୍ୟତ ପାଇଁ ବି କିଛି ସଞ୍ଚୟ କରିପାରିବାନି। ତୁମେ କିଛି ଅଲଗା କାମ କ'ଣ ପାଇଁ କରୁନ, ଯୋଉଥିରେ ପରିଶ୍ରମ କମ୍ ଆଉ ରୋଜଗାର ବେଶୀ ହେଉଥିବ? ପ୍ରଜ୍ଞା ପୁରା ଦିନ ଗାଁ ଗଳିରେ ପାର୍ଟି କରି କରି ଘୁରି ବୁଲେ, ତେବେ ଯାଇ କୋଉ 100 200 ଟଙ୍କା ଆମଦାନୀ ହୁଏ। ତୁମେ ହିଁ କୁହ, ମୁଁ ଆଉ କ'ଣ କରିପାରିବି? ଦିନେ ପ୍ରଜ୍ଞା ପାମ୍ପଡ଼ ବନଉଥିଲା, ସେତିକି ବେଳେ ତାର ସାନ ଝିଅ କୁନି ଆସି ପହଞ୍ଚିଲା ଆଉ ଗୋଟେ ଛୋଟ ପାମ୍ପଡ଼ ବନେଇ ଦେବାକୁ ତା ମାଆକୁ ଜିଦ୍ କଲା। ଝିଅର ଅଳିକୁ ଦେଖି ପ୍ରଜ୍ଞା ବିଲକୁଲ ଛୋଟ ଛୋଟ ପାମ୍ପଡ଼ ତାକୁ ବନେଇ ଦେଲା ଆଉ ତାପରେ କୁନି ସେଗୁଡ଼ିକୁ ଛାଣିବାକୁ କହିଲା। ପ୍ରଜ୍ଞା ତା ବଡ଼ ଝିଅ ରେଖାକୁ କହିଲା, ରେଖା ମାରେ, ଟିକେ ଆସି କୁନିର କୁନି ପାମ୍ପଡ଼ ଗୁଡ଼ା ଛାଣିଦେଲୁ, ମୁଁ ଟିକେ ପାମ୍ପଡ଼ ବେଲୁଛି। ରେଖା ଯେତେବେଳେ ସେ ପାମ୍ପଡ଼ ଛାଣିଲା, ସେ କୁନି କୁନି ପାମ୍ପଡ଼ ଗୁପଚୁପ୍ ଭଳି ଫୁଲିଗଲା। ସେତେବେଳେ କୁନି ନାଚି ନାଚି ସେ ପାମ୍ପଡ଼କୁ ହାତରେ ଧରି କହିଲା, ମା ଦେଖ ନା ଗୁପଚୁପ୍, ମତେ ଆଳୁ ମସଲା ଆଉ ଖଟା ପାଣି ବି ଦରକାର, ବନେଇ ଦିଅ ନା ମା। ଏକଥା ଶୁଣି ପ୍ରଜ୍ଞା ବି ଘରେ ଯେଉଁ ମସଲା ଥିଲା ସେଥିରେ ତେନ୍ତୁଳି ମିଶେଇ କୁନି ପାଇଁ ଖଟା ପାଣି ଆଉ ଆଳୁ ଚଟଣି ବନେଇଦେଲା। କୁନି ଖୁସି ହୋଇ ଗୁପଚୁପ୍ ଖାଇବାକୁ ଲାଗିଲା। କେମିତି ଲାଗୁଛି କୁନି? ବହୁତ ଟେଷ୍ଟି ମା, ଏତେ ବଢ଼ିଆ ଗୁପଚୁପ୍ ତ ମୁଁ ଆଗରୁ କେବେ ବି ଖାଇନି। ତୁମେ ସବୁଦିନ ଗୁପଚୁପ୍ ବନାଅ ନା? ତାର ଏମିତି କଥା ଶୁଣି ପ୍ରଜ୍ଞା ଭାବିଲା, ମୁଁ ଘରେ ଗୁପଚୁପ୍ ବନେଇଲେ କେମିତି ହବ, ଆଉ ଇଏ ସେଇ ଗୁପଚୁପକୁ ଘର ସାମ୍ନାରେ ଠେଲା ଲଗେଇ ବିକ୍ରି କରିବେ। ଏମିତି ହେଲେ ତାଙ୍କୁ ଆଉ ଖରା ବର୍ଷାରେ ଗାଁ ଗାଁ ବୁଲିବାକୁ ପଡ଼ିବନି, ଆଉ ଏମିତିରେ ବି ଲୋକମାନଙ୍କୁ ତ ଗୁପଚୁପ୍ ବହୁତ ପସନ୍ଦ, ନିଶ୍ଚୟ ସେମାନେ ଆମ ଦୋକାନରୁ କିଣିକି ଖାଇବେ। ହେଲେ ତା ପୂର୍ବରୁ ମୋତେ ଭଲ ଭାବେ ଗୁପଚୁପ୍ ବନେଇବା ଶିଖିବାକୁ ପଡ଼ିବ। ପ୍ରଜ୍ଞା ଏକଥା ମାଧବକୁ କହିଲା। ମାଧବକୁ ବି ଏକଥା ଠିକ୍ ଲାଗିଲା। ସେମାନେ ବିଭିନ୍ନ ପ୍ରକାର ଖଟା ପାଣି, ଦହି ପାଣି, ପୁଦିନା ପାଣି, ଆଳୁ ମସଲା, ସସ୍ ବନେଇବା ଶିଖିଲେ। ଆଉ ଗୁପଚୁପ୍ ବନେଇବା ତ ପ୍ରଜ୍ଞା ପାଇଁ ବହୁତ କଠିନ କାମ ବି ନଥିଲା। ମାଧବ ପ୍ରଥମ ଦିନ ଗୁପଚୁପ୍ ବିକିଲା ତ ତାର ଖୁବ୍ ବିକ୍ରି ହେଲା। ପ୍ରଜ୍ଞା ଦେଖ, ଆଜି ପ୍ରଥମ ଦିନରେ ହିଁ ଆମର 800 ଟଙ୍କା ବିକ୍ରି ହେଲା। ଗୁପଚୁପ୍ ସରିଗଲା, ନହେଲେ ଆହୁରି ଅଧିକ ବିକ୍ରି ହେଇଥାନ୍ତା। ଗୋଟେ କାମ କରିବା, କାଲିଠୁ ଆହୁରି ଅଧିକ ଗୁପଚୁପ୍ ବନେଇବା। ରେଖା ବି ଏଥିରେ ଆମର ସାହାଯ୍ୟ କରିଦେବ। ହଁ, ତୁମେ ଚିନ୍ତା କରନି, ମୁଁ ଆଉ ରେଖା ମିଶି ଆହୁରି ଅଧିକ ଗୁପଚୁପ୍ ବନେଇଦେବା। ଏମିତି ଭାବରେ ମାଧବର ଭାରି ଭଲ ବ୍ୟବସାୟ ଚାଲିଲା। ମାଧବର ଜଣେ ବହୁତ ଭଲ ସାଙ୍ଗ ଥିଲା, କାଳିଆ। ସେ ପ୍ରାୟତଃ ସବୁବେଳେ ଆସି ମାଧବ ଦୋକାନରେ ବସୁଥିଲା। ମାଧବ ହାତକୁ ଏମିତି ଧଡ଼ାଧଡ଼ ଟଙ୍କା ଆସୁଥିବାର ଦେଖି ତା ମନରେ ଲୋଭ ଆସିବାକୁ ଲାଗିଲା। ସେ କହିଲା, ଆରେ ବା ମାଧବ, ତୋର ତ ଭାଗ୍ୟ ହିଁ ବଦଳିଗଲା। ତୋ ଗୁପଚୁପ୍ ବେପାର ତ ମାର୍କେଟ ଖାଇଦେଲାଣି ଭାଇ। ହଁ କାଳିଆ, ମୋ କାରବାର ଭଲ ଚାଲିଛି। ଲୋକମାନେ ମୋ ଗୁପଚୁପ୍ର ପ୍ରଶଂସା କରୁଛନ୍ତି। ଗୁପଚୁପ୍ ଖାଇବା ପାଇଁ ମୋ ପାଖକୁ ଦୂର ଦୂରାନ୍ତରୁ ଲୋକ ଆସିବାକୁ ଲାଗିଲେଣି। ଆରେ ସାଙ୍ଗ, ଟଙ୍କା ଅଭାବରେ ଆମ ଘରେ ଡେଲି ଡେଲି ଝଗଡ଼ା ହଉଛି। କ'ଣ ତୁ ଗୁପଚୁପ୍ କେମିତି ବନଉଛୁ ମତେ ଟିକେ ଶିଖେଇଦବୁ? ମାଧବ ବହୁତ ଭଲ ଲୋକ ଥିଲା। ସେ ତା ସାଙ୍ଗକୁ ଚିନ୍ତାରେ ଦେଖି ତାକୁ ଗୁପଚୁପ୍ ବନେଇବାର ସବୁ ବିଧି ବତେଇ ଦେଲା। ଆଉ 2 4 ଦିନ ପରେ କାଳିଆ ବି ମାଧବ ଦୋକାନ ପାଖରେ ତା ଗୁପଚୁପ୍ର ଠେଲା ଲଗେଇଦେଲା। ପ୍ରଜ୍ଞା କହିଲା, ଆରେ ତୁମେ କେତେ ବୁଦ୍ଧୁ, ତୁମେ ଏ କଥା ବୁଝିପାରିଲନି ସେ ତୁମ ବ୍ୟବସାୟରେ ତୁମ ସହ ପ୍ରତିଯୋଗିତା କରୁଛି ବୋଲି? ତାକୁ ଚିନ୍ତାରେ ଦେଖି ମୋତେ ଦୟା ଲାଗିଲା। ମୋତେ ଲାଗିଲା ମୁଁ ଯଦି ସାହାଯ୍ୟ କରିଦେବି ତାହେଲେ ତାର ଅସୁବିଧା ଦୂର ହେଇଯିବ। ହେଲେ ମୁଁ କ'ଣ ଜାଣିଥିଲି ସେ ମୋରି ପାଖରେ ହିଁ ତାର ଠେଲା ଲଗେଇବ ବୋଲି। ତାଙ୍କ ସାଥିରେ ତୁମେ କଥା ହବ ନା ମୁଁ କଥା ହେବି? ନାଇଁ ନାଇଁ, ମୁଁ କଥା ହେଇଯିବି। ତା ପରଦିନ ସକାଳୁ, ଦେଖ ସାଙ୍ଗ, ତୁ ଏଇଠି ଦୋକାନ ଲଗେଇବା ଦ୍ୱାରା ମୋ ଦୋକାନ ଉପରେ ପ୍ରଭାବ ପଡ଼ୁଛି। ତୁ ଟିକେ ଦୂରରେ ଠେଲା ଲଗେଇନେ। ଆରେ ଏଇଟା କେମିତିକା କଥା? ଏ ରାସ୍ତା ତ ତୋର ଏକୁଟିଆ ନୁହେଁ ନା, ଠେଲା କେହି ବି ଲଗେଇ ପାରିବେ। ମୁଁ ଯିବିନି। ତଥାପି ମାଧବର ବିକ୍ରି ଏବେ ବି ଭଲ ହେଉଥିଲା। ସେଇଥିପାଇଁ କାଳିଆ ସେଠି ରହିବା ପରେ ବି ତାକୁ ଅଧିକ କିଛି ଫରକ ପଡ଼ୁନଥିଲା। ସେ ଚୁପଚାପ ତା କାମ କରିବାକୁ ଲାଗିଥିଲା। ବାସନ୍ତୀ ଖୁଡ଼ି କହିଲେ, ଆରେ ବା ବା, ଗୁପଚୁପ ତ କେବଳ ମାଧବ ଦୋକାନରେ ହିଁ ଭଲ ଲାଗେ। ଯାହା କୁହ, ଭାରି ସ୍ୱାଦିଷ୍ଟ। ଆଉ ଗୋଟେ ସେ କାଳିଆ କେତେ ଖରାପ ଗୁପଚୁପ ବନାଏ। ଆରେ ମାଧବ ଭାଇ, ମୋ ଭାଣିଜୀର ବାହାଘର, ବାହାଘରରେ କ୍ୟାଟରିଂ ଲଗେଇବ କି? ଯେତିକି ଟଙ୍କା କହିବ ଆମେ ଦବାକୁ ରାଜି ଅଛୁ। ହଁ, ନିଶ୍ଚୟ କରିବି ଭାଇ, ମୋତେ ଏବେ ଟଙ୍କାର ବହୁତ ଆବଶ୍ୟକତା ଅଛି। ତାପରେ ବାହାଘର, ନିର୍ବନ୍ଧ, ବ୍ରତଘର ଭଳି କାମ କାର୍ଯ୍ୟରେ ମାଧବ ପାଖକୁ ଅର୍ଡର ଆସିବାକୁ ଲାଗିଲା। କାଳିଆକୁ ତା ଉପରେ ଦିନ ପ୍ରତିଦିନ ଈର୍ଷା ହେବାକୁ ଲାଗିଲା। ସେ ତା ପାଖକୁ ଆସୁଥିବା ଗ୍ରାହକମାନଙ୍କ ସାମ୍ନାରେ ମାଧବ ଗୁପଚୁପର ନିନ୍ଦା କରିବାକୁ ଲାଗିଲା। କିନ୍ତୁ ତଥାପି ଗ୍ରାହକମାନେ ମାଧବ ପାଖକୁ ହିଁ ଯାଉଥିଲେ। କାଳିଆ ଭାବିଲା, କାହିଁକି ନା ମୁଁ ଏମିତି କିଛି ନ କରିବି ଯେମିତି ତାର ଗୁପଚୁପ ସତରେ ହିଁ ଖରାପ ହେଇଯିବ ଆଉ ତାର ବିକ୍ରି ବନ୍ଦ ହେଇଯିବ। ତାର ଲୋଭ ତାକୁ ବନ୍ଧୁରୁ ଶତ୍ରୁ ବନେଇ ଦେଇଥିଲା। ସେ ଲୁଚି ଲୁଚି ଯାଇ ମାଧବର ଗୁପଚୁପରେ ପେଟ ଖରାପ ହବାର ଔଷଧ ମିଶେଇ ଦେଲା। ସବୁ ଲୋକ ବହୁତ ଖୁସିରେ ଗୁପଚୁପ ଖାଇବାକୁ ଲାଗିଲେ। କିଛି ଜଣ କହୁଥିଲେ, ଆଃ, ମନ ତ ହଉଛି ଏମିତି ମୁଁ ଗୁପଚୁପ ଖାଇ ଚାଲିଥିବି। ଏବେ ତ ମୋର ଏମିତି ଅଭ୍ୟାସ ହେଇଯାଇଛି ଯେ ଯୋଉଦିନ ମୁଁ ମାଧବ ଦୋକାନରୁ ଗୁପଚୁପ ନ ଖାଏ, ମୋତେ ଲାଗେ ଯେମିତି ମୁଁ କିଛି ବି ଖାଇନି। ତା ପରଦିନ ସକାଳୁ ଯୋଉ ଯୋଉମାନେ ବି ଗୁପଚୁପ ଖାଇଥିଲେ ସମସ୍ତେ ବାନ୍ତି କରିବାକୁ ଲାଗିଲେ। ଗାଁ ସାହି ଭାଇମାନେ ମାଧବର ଘରକୁ ଯାଇ ପହଞ୍ଚିଲେ। ଆରେ ମାଧବ, ଏ ମାଧବ, ବାହାରକୁ ଆ। ତୁ କାଲି ଗୁପଚୁପରେ ଏମିତି କ'ଣ ମିଶେଇଥିଲୁ ଯେ ସମସ୍ତଙ୍କୁ ହିଁ ବାନ୍ତି ଆଉ ପେଟ ଦରଜ ହଉଛି? ଆରେ ଭାଇମାନେ, ଆପଣମାନେ ତ କେତେ ଦିନରୁ ମୋ ଗୁପଚୁପ ଖାଇ ଆସୁଛନ୍ତି, ଆଗରୁ କ'ଣ କେବେ ଏମିତି ହେଇଛି? ବୋଧେ କୋଉ ମସଲା ଏକ୍ସପାୟରି ଡେଟ୍ ବାଲା ମୁଁ ପକେଇ ଦେଇଥିବି। ଆଗକୁ ଆଉ ଏମିତି ଭୁଲ ହବନି ଭାଇମାନେ, ମୁଁ ପୁରାପୁରି ଧ୍ୟାନ ରଖିବି। ଏ କଥା ତ ତୁ ଠିକ କହୁଛୁ ମାଧବ, ତୁ ଭଲ ଲୋକଟା, ଆମର କେବେ ଖରାପ ଚିନ୍ତା କରିବୁନି। ବୋଧେ ମସଲାରେ ହିଁ କିଛି ଗଡ଼ବଡ଼ ହେଇଯାଇଥିବ। ହଉ ଛାଡ଼ ସେ କଥା, ଆଗକୁ ଧ୍ୟାନ ରଖିବୁ। ହଁ ଶୁଣ, ମୁଁ ସବୁ ମସଲା ଦେଖି ସାରିଲିଣି, କାହିଁ ସେମିତି ତ କୋଉ ମସଲା ବି ଏକ୍ସପାୟରି ଡେଟ୍ ହେଇନି। ତାହେଲେ ଏସବୁ କେମିତି ହେଲା? ବୋଧେ କିଛି ଭୁଲ ହେଇଯାଇଥିବ। ସେମାନେ ମୋତେ କେବେ ମିଛ କହିବେନି। ତାଙ୍କ ମୁହଁ ଦେଖିକି ହିଁ ଜଣାପଡ଼ୁଥିଲା ଯେ ତାଙ୍କର ଦେହ ଖରାପ ହେଇଛି ବୋଲି। ହଁ ଯେ, ହେଲେ କାଳିଆ ଭାଇ ଆଉ କିଛି କରିନାହାନ୍ତି ତ? ତୁମେ ଠେଲା ଛାଡ଼ିକି କୁଆଡ଼େ ଯାଇଥିଲ କି? ହଁ, ମନେ ପଡ଼ିଲା, ମୁଁ କିଛି ସମୟ ପାଇଁ ଧଣିଆ ପତ୍ର ଆଣିବାକୁ ଚାଲି ଯାଇଥିଲି। ତା ପରଦିନ ବି ଚାଲାକି କରି କାଳିଆ ତା ଗୁପଚୁପରେ ସେ ଔଷଧ ମିଶେଇ ଦେଲା। ସେଦିନ ବି ସବୁ ଗୁପଚୁପ ଖାଇଥିବା ଲୋକମାନଙ୍କର ପେଟ ଦରଜ ଆଉ ବାନ୍ତି ହେଲା। ପ୍ରଜ୍ଞା କହିଲା, ଶୁଣିଲ, ତୁମେ କାଲି ବି କିଛି ସମୟ ପାଇଁ ଠେଲା ଛାଡ଼ିକି ଚାଲିଯିବ, ଆଉ କାଲି ହିଁ ଜଣା ପଡ଼ିଯିବ ଏସବୁ କିଏ କରୁଛି। ହେଲା? ପ୍ରଜ୍ଞା ଥାନାକୁ ଗଲା ଆଉ ପୋଲିସକୁ ସବୁ କଥା କହିଲା। ଇନ୍ସପେକ୍ଟର ସାର୍, ଦୟାକରି ଆପଣ ମୋ ସାଥିରେ ଚାଲନ୍ତୁ ଆଉ ଖାଦ୍ୟରେ ଅପମିଶ୍ରିତ କରୁଥିବା ଅପରାଧୀକୁ ଧରିବାରେ ମୋର ସାହାଯ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଇନ୍ସପେକ୍ଟର ଆଉ ପ୍ରଜ୍ଞା ଗୋଟେ ଗଛ ଉହାଡ଼ରେ ଲୁଚି ସବୁ କିଛି ଦେଖିବାକୁ ଲାଗିଲେ। କାଳିଆ, ମୁଁ ଟିକେ ଘର ଆଡ଼ୁ ଆସୁଛି, ତୁ ଟିକେ ମୋ ଦୋକାନ ଦେଖୁଥିବୁ। ହଁ ହଁ, ତୁ ଯା, ମୁଁ ଭଲରେ ଧ୍ୟାନ ରଖିବି। ସେ ହସୁଥିଲା। କାଳିଆକୁ ତ କେବଳ ଏଇ ମୌକାର ହିଁ ଅପେକ୍ଷା ଥିଲା। ମାଧବ ଯିବା ମାତ୍ରେ ସେ ଔଷଧ ଆଣି ଗୁପଚୁପରେ ମିଶେଇ ଦେଲା ଆଉ ହସି ହସି କହିଲା, ଏବେ ଦେଖିବୁ ମାଧବ, ତୋ ବ୍ୟବସାୟ ଚପଟ ଆଉ ମୋ କାମ ଚାଲିବ। ମୁଁ ଏବେ ବହୁତ ଟଙ୍କା ରୋଜଗାର କରିବି। ହା ହା ହା। ଯେମିତି କାଳିଆ ପଛକୁ ଘୁରିଲା ତ ଚମକି ପଡ଼ିଲା। ଇନ୍ସପେକ୍ଟର ଆଉ ପ୍ରଜ୍ଞା ଦୁଇ ଜଣ ତା ପଛରେ ଛିଡ଼ା ହୋଇଥିଲେ। ସେ ହକ୍କା ବକ୍କା ହୋଇ କହିବାକୁ ଲାଗିଲା, ହଁ ଇନ୍ସପେକ୍ଟର ସାର୍, ମୁଁ କିଛି ବି କରିନି, ମୁଁ କିଛି ବି କରିନି। କାଳିଆ ଭାଇ, ସେସବୁ ତ ସାର୍ ତାଙ୍କ ଆଖିରେ ଦେଖି ସାରିଲେଣି। ଏବେ ଜେଲ୍ ଯିବାର ପ୍ରସ୍ତୁତି କର। ସେତେବେଳକୁ ମାଧବ ବି ଆସି ପହଞ୍ଚିଲା। ନାଇଁ ମାଧବ, ଭାଉଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମତେ ଲୋଭ ପାଗଳ କରିଦେଇଥିଲା। ମତେ ଲାଗୁଥିଲା କି ରାତାରାତି ତାର କାମ ବନ୍ଦ କରି ମୁଁ ଧନୀ ହେଇଯିବି। ମତେ କ୍ଷମା କରିଦିଅନ୍ତୁ ଇନ୍ସପେକ୍ଟର ସାର୍, କ୍ଷମା କରିଦିଅନ୍ତୁ। କାଳିଆ, ତୋର ଏଇ ଲୋଭ ଯୋଗୁ ତୋରି ଗାଁ ଲୋକଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଏବେ ଚାଲ ହାଜତକୁ। କାଳିଆ ଆଖିରେ ପଶ୍ଚାତାପର ଲୁହ ଆସିଗଲା। ସେ ଅନୁତାପ କରୁଥିଲା। ସେ ପୁଣି ନେହୁରା ହେଇ କହିଲା, ଆହ, ମତେ କ୍ଷମା କରିଦେ ମାଧବ, ଆଉ ଗୋଟେ ଖାଲି ସୁଯୋଗ ଦେ। ମୁଁ ଏବେ ଜେଲ ଚାଲିଗଲେ ମୋ ପିଲା ଛୁଆ ଭାସି ଯିବେ। ଏଇ ଥରୁଟେ କ୍ଷମା କରିଦେ, କ୍ଷମା କରିଦେ। ଠିକ ଅଛି ଇନ୍ସପେକ୍ଟର ସାର୍, ୟାକୁ ଛାଡ଼ି ଦିଅନ୍ତୁ। ମୋର ଗୋଟେ କଥା ମନେ ରଖ କାଳିଆ, ମଣିଷ କେବଳ ପରିଶ୍ରମ କରିକି ସଫଳତା ପାଇଥାଏ, ଆଉ ଲୋଭ ମଣିଷକୁ ଅବାଟକୁ ନେଇଯାଏ। ଯା, ଆଉ ପରିଶ୍ରମ କରି ରୋଜଗାର କର। କାଳିଆ ତା ଠେଲା ସେଠାରୁ ନେଇଗଲା। ଆଉ ତା ପରଠାରୁ ମାଧବ ଲୋକଙ୍କ ମନପସନ୍ଦର ଗୁପଚୁପ୍ ବନେଇ ପୂର୍ବ ଭଳି ସବୁଦିନ ଖୁସିରେ ରହିବାକୁ ଲାଗିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।